ଆସିଥିଲେ? ବାଙ୍କି ପାଠପୁର। ଆଜ୍ଞା କୋଉ ମାନେ ଅବିକା କୋଉଠି ପହଞ୍ଚିଲେ? ବର୍ତ୍ତମାନ ଚାଲିବି ଅବିକା କୋଉଠିକି ଯିବେ? ଏଲାହାବାଦ ଯିବୁ। ଭାଇମାନେ ଆମେ भाई कोई जगह आज्ञा कौन आइटम डालमा खटा गोमा
କେଉଁ ମନ୍ଦିର? ହେଉଛି ଶଙ୍କରାଚାର୍ଯ୍ୟ ମନ୍ଦିର। ଆଜ୍ଞା ଆଜ୍ଞା। ଆଉ ଇଏ କେଉଁଥିପାଇଁ ଇଏ ହେଇଛି? ଇଏ ହେଇଛି କ'ଣ ଶଙ୍କରାଚାର୍ଯ୍ୟ ମାନେ ବିଶିଷ୍ଟ ସେ ଭଗବାନଙ୍କ ଅବତାର ଥିଲେ ତ, ଧର୍ମ ପ୍ରଚାର ବେଳେ ଏଇଟା ସ୍ଥାପନା କରିଥିଲେ। ଆଜ୍ଞା ତାପରେ ଏଇ ଯେଉଁ ଗଙ୍ଗା ନଦୀ ଏତେ ମର୍ତ୍ୟାନ ନଥିଲା, ଆଜ୍ଞା ଯେ ରଘୁବଂଶର ଦିଲ୍ଲୀପ ମର୍ତ୍ତକୁ ଗଙ୍ଗା ନଦୀକୁ ଆଣିଥିଲେ। ବିଷ୍ଣୁ ନଖକୋଣରେ ଆଜ୍ଞା ବିଷ୍ଣୁଙ୍କ ନଖକୋଣରେ ଏଇ ଗଙ୍ଗା ଥିଲା। ଆଚ୍ଛା ତେଣୁ ଗଙ୍ଗା ହେଉଛି ସବୁଠାରୁ ଭାରତର ପବିତ୍ର ନଦୀ। ଆଚ୍ଛା ବୁଝିଲୁ, ଆଜ୍ଞା ସମଗ୍ର ପୃଥିବୀର ଲୋକ ବି ଆସିକି ସ୍ନାନ କରନ୍ତି। ଆଉ କୁମ୍ଭମେଳାରେ ଏଠି କୋଟି କୋଟି ଲୋକ ହୁଅନ୍ତି। ବୁଝିଲୁ, ଆଜ୍ଞା ତାର କିମ୍ବଦନ୍ତୀ ସବୁ ରହିଛି। ଆଚ୍ଛା ଆଚ୍ଛା। ଏ ପାଣିରେ ଗାଧେଇଲେ କ'ଣ ହୁଏ? ଏ ପାଣି ମାନେ ଆଜି ଗାଧେଇଲେ ଦେହରୁ ସବୁ ପ୍ରକାର ଲୋକ ରୋଗମୁକ୍ତ ହେଇଯାଏ। ଆଚ୍ଛା ଆଚ୍ଛା ଏଇ ବିଶ୍ୱାସ ଆମ ରହିଛି ଆଉ, ଜାଣିଲୁ। ଆଚ୍ଛା ଆଚ୍ଛା। ଆଉ ଶ୍ରାଦ୍ଧଟା ଆକ୍ଚୁଆଲି କାହିଁକି ଏଇଠି ପକାନ୍ତି, ଶ୍ରାଦ୍ଧ ପକାନ୍ତି ନା ଆଉ ସାଧା ଯେଉଁ? ପକେଟ ତାଙ୍କ ପିତୃପୁରୁଷ ଏଇଠି ପବିତ୍ର ହେଇଯାଆନ୍ତି, ତାଙ୍କ ଆତ୍ମାର ସଦ୍ଗତି ହୁଏ। ଆଚ୍ଛା ବୁଝିଲୁ, ଆଜ୍ଞା ଏଇସବୁ ବିଶ୍ୱାସ ରହିଛି, ଆଗରୁ ଲୋକମାନେ ଏଠି ସବୁ କରନ୍ତି ଆଉ। ଆଚ୍ଛା ଆଚ୍ଛା। ଆପଣ କେଉଁ ଦିନଠୁ ଆଇଲେଣି? ମୁଁ ଆଜି ଆସି ପହଞ୍ଚିଲି। ଆଚ୍ଛା ଆଚ୍ଛା। ଆପଣ ଆଉ ଆଇଛନ୍ତି, ଗ୍ରୁପ୍ ଆଇଛନ୍ତି ବୋଧେ? ଗ୍ରୁପ୍ ସବୁ ଆମେ ଆସିଛୁ ଆଚ୍ଛା ଆଚ୍ଛା। ହଉ କଟକରୁ, ଜାଣିଲୁ। ଆଜ୍ଞା। କଟକରୁ ଆସିଛନ୍ତି? କଟକରୁ ଠିକ୍ ଅଛି। ହଉ। ଏଇ ଠାକୁରଙ୍କ ନାଁ କ'ଣ? ଆଦି ଶଙ୍କରାଚାର୍ଯ୍ୟ ଅଛନ୍ତି ଆଉ ଦେବାଦେବୀ ମନ୍ଦିର ସବୁ ଅଛି ଆ ଭିତରେ। ହଉ ଟିକେ ଦେଖିବା, ଟିକେ ବୁଲିଯିବା ଆଉ। ଭାଇ ଇଏ ଆମର ଶଙ୍କରାଚାର୍ଯ୍ୟ ମନ୍ଦିର। ବହୁତ ଖୁସି ଲାଗୁଛି। ଚ୍ୟାନେଲ୍ ନା ବୁଲାବୁଲି ମାନେ ଆମେ ବି ବୁଲାବୁଲି କରିବା।
सब्सक्राइब करेंगे, लाइक करेंगे, कमेंट शेयर भी करेंगे।